ଆମର ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ, ଆମେ ଲଢ଼ିବୁ। ମୁଁ ସମସ୍ତଙ୍କଠୁ ସିନିୟର ଅଛି, ସମସ୍ତଙ୍କୁ ସିନିୟର ଅଛି, ଏଇଟା ଖୋଲା କଥା। କେନ୍ଦ୍ର ଯାହା ନିଷ୍ପତ୍ତି ନବ, AICC ଯାହା ନିଷ୍ପତ୍ତି ନବ, ସମସ୍ତେ ମାନିବାକୁ ପଡ଼ିବ। ଭିତରେ ମାନସ ପଚନ ହେଲା ଶରଦ ପଟ୍ଟନାୟକଙ୍କ ନେତୃତ୍ୱରେ 14 ଜଣ ବିଧାୟକ ଉପସ୍ଥିତରେ ନିଷ୍ପତ୍ତି ନିଆଯାଇଛି ଯେ ବିଜୁ ଜନତା ଦଳ ଏବଂ BJP ଦଳ ଯିଏ ସରକାର ଅଛନ୍ତି, ସେମାନେ ଯେଉଁ ମ୍ୟାନିଫେଷ୍ଟ ଦେଇଛନ୍ତି, BJP ଦଳ ଯେଉଁ ମ୍ୟାନିଫେଷ୍ଟ ଦେଇଛନ୍ତି ଏବଂ ସେମାନେ ଯେପରି ଭାବରେ ବିଜୁ ଜନତା ଦଳ BJP ଦଳ ଗୋଟିଏ ହେଇକି ରହିଛନ୍ତି, BJP ର 51 ଜଣ ଅଛନ୍ତି ଏବଂ ଆମେ ଅଛୁ 14, ଆମେ ହେଲୁ 14। ଆମେ ଯଦି BJP କେବେ ହେଲେ BJD କେବେ ହେଲେ ଅପୋଜିସନ ରୋଲ କରିପାରିବ ନାହିଁ, କାରଣ ସେମାନେ ED ର ଭୟ ଅଛି, ୟାର CBI ର ଭୟ ଅଛି, ଭୟ ଅଛି ତାଙ୍କର ଚିଠି ଫଣ୍ଡର ଭୟ ଅଛି, ଭୟ ଅଛି ମାଇନ୍ସର ଭୟ ଅଛି, ବିଭିନ୍ନ କେଳେଙ୍କାରୀର ଭୟ ଅଛି, ସେଇଥିପାଇଁ ସେମାନେ କିଛି କରିପାରିବେନି। ଅଛି କେବଳ କଂଗ୍ରେସ, ଆମର ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ, ଆମେ ଲଢ଼ିବୁ, ଲଢ଼ିକିରି ଆସିଛୁ, ଆସ 14 ଜଣ ଲଢ଼ିକିରି ଜିତିଛୁ ଏବଂ 14 ଜଣ ପୁନର୍ବାର ବିଧାନସଭା ଫ୍ଲୋରରେ ଜୀବନ ଲଗେଇକି ଲଢ଼ିବୁ ଏବଂ ଗାଁ ଗହଳି ପ୍ରତ୍ୟେକ ଜାଗାକୁ ବୁଲିବୁ ବିଧାୟକମାନେ ଗାଁ ଗହଳି ବୁଲିକିରି ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଛୁ ରହିବୁ, ନହେଲେ ଏ ପରିସ୍ଥିତିରେ ଆମେ 14 ଜଣ ଯେଉଁ ଜିତିଛୁ କେତେ କଷ୍ଟରେ ଜିତିଛୁ, ଲୋକଙ୍କର ସହାୟତା ନେଇଛୁ, ଲୋକଙ୍କର ଆଶୀର୍ବାଦ ନେଇଛୁ, ତାକୁ ଆଖେ ଆଖେ ରହିକିରି ବିଜୁ ଜନତା ଦଳ BJP ଦଳ ଉପରେ ଆଟାକ୍ କରିବୁ। ଶୁଣନ୍ତୁ, କିଏ ବିଧାୟକ, ମୁଁ ସମସ୍ତଙ୍କଠୁ ସିନିୟର ଅଛି, ସମସ୍ତଙ୍କୁ ସିନିୟର ଅଛି, ଏଇଟା ଖୋଲା କଥା, ଖୋଲା କଥା। 5 ଥର ବିଧାୟକ ହେଇଛି, ନିଷ୍ପତ୍ତି ହେଉଛି, ସେମାନେ ଜଣ ଜଣଙ୍କୁ ପଚାରିଛନ୍ତି, ବିଧାୟକ ମାନଙ୍କୁ ପଚାରିଛନ୍ତି ଏବଂ ରିପୋର୍ଟ ଦେବେ ଆନ୍ଧ୍ରାର ଏଇଠ ମୁଖ୍ୟ ଡେପୁଟି, ତେଲେଙ୍ଗାନାର ଡେପୁଟି ଚିଫ୍ ମିନିଷ୍ଟର ଏବଂ ଓଡ଼ିଶାର ଯିଏକି ଇନଚାର୍ଜ ଅଛନ୍ତି ଅଜୟ କୁମାର, ସେମାନେ ରିପୋର୍ଟ ଦେବେ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, କେନ୍ଦ୍ର ଯାହା ନିଷ୍ପତ୍ତି ନବ, AICC ଯାହା ନିଷ୍ପତ୍ତି ନବ, ସମସ୍ତେ ମାନିବାକୁ ପଡ଼ିବ। ଶୁଣ, ମୁଁ କହିଲି ପରା ଇଚ୍ଛା କାର ନାହିଁ, ସମସ୍ତଙ୍କର ଇଚ୍ଛା ଅଛି, ମିଳିଲେଠୋ ନହେଲେ ଠୋ। ସେଇଟା ଆମ ଭିତରେ ଆଲୋଚନା ହବ। କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳା ଖେଳା, ରତ୍ନ ବେଦୀ ପରି ସ୍ନାନ ବେଦୀରେ ଦେବେ ଦର୍ଶନ, ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମୌଡ଼ମଣି, ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ, ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ, ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ, ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ TVରେ।